ମା ପାଉନେଇ ବେ ସେଇଠି ପଡ଼ିଲା ବେ ଧ देखा जाऊनी से आलूटा फोपाड़ ने खा खा କ'ଣ ଜାଣିପାରୁଛୁ खा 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 ନେ ଧରୁନୁ ବେ ମାଛ खा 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 ने कौन बोल ଜାଣିପାରୁଛୁ ହଁ ନେ और सीट था ना पड़ा नहीं पड़े ता पड़ियो पोखरी रे कौन करियो तो देखाउनी ହବ ଜନ୍ତୁ ସୁଦ୍ଧା ତା ତ ସ୍ୱଭାବ କ'ଣ ଛାଡ଼ିବେ खा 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 सेठी अछि तळे ଆଖିଟା ଗୋଟେ ପୁରା ଧଳା ହେଇଯାଇଛି आरा आखिठे कोन देखि पारुनी ଆର ଆଖିଟା ବି ଯଦି ଖରାପ ହେଇଥିବ ଗୋଟେ ଇଏ ଧଳା ହେଇକି ଧବେ ସେ ଗୋଟେ ବାଇଗଣଟା ଧମ ପଳେଇବି खा खा ତାକୁ କାଟା ଆଉ ଟାଇମ୍ ହେଇଗଲା ବେ ଖାଲି ଦଉଥିଲି ଏ ଗୁଡୁଲୁ ଗୋଟେ ବାଡ଼ି ଆଣିଲୁ ବାଡ଼ି ତା ପାଖକୁ ଥୋଇ ଦେଉଛି ଜାଣିଦେଲା ଏଇଠି ଦେଖା ଯାଉନି ଗୋଟେ ଆଖିରେ ଗୋଟେ ଆଖି ଆଣେ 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 ଜଲ୍ଦି ଆଣ ଜଲ୍ଦି ଆଣ ସେ ଦୌଡ଼ି ପଳେଇବ ଡରିକି ନା ଦୌଡ଼ିବ କୁଆଡ଼େ ସେ ଆଣେ ସେ ଛୁଆଟାକୁ କେମିତି କାଟି ଛୁଆଟା କାମୁଡ଼ି କୁଡ଼ି ପକେଇଛି ତା ପିଞ୍ଜରା ସେପଟଟା କ'ଣ ଦୀପ ଏଇ ସ୍ପଟ୍ ଦୁଇଟା କ'ଣ ହେଇଛି ସେଇଟା ଦେଖୁନ ଯାଦୁ ଭଳିଆ ଟିକେ ହେଇଛି ଏଇଟା ଠୁରା ନା ଦେଖୁନ ଭଲ ହେଇଯିବ କମି ଯାଇଥିଲା ପୁଣି ଟିକେ ହେଲାଣି ଦେଖ ବୋପା ରୋବା ମାନେ ପାଖ ଟିକେ ଦେଖାଯାଉଛି ହେଲା ଉପର ଦୂର ଦୃଷ୍ଟି ନାହିଁ ତାର ହାତ ମାରି ବାଇଗଣଟା ନେଇ ଏବେ ବାଇଗଣଟା ନେବେ ମାଛ ହଁ କ'ଣ କରିବ ତା ସ୍ୱଭାବ ସେଇ ଆଉ ଥାଉ ଥାଉ ସେ ପୋଖରୀ ପୋଖରୀରେ ପଳେଇବ ଦେଖାଯାଉନି ସେ କରିବୁ କ'ଣ ସେ ଭାବୁଛି ଗଛକୁ ଡେଇଁ ପଡ଼ିବ ଦିନ ସାରା କରିବ ପକେଇବ ନ୍ୟୁଜ୍ରେ ନା କ'ଣ